Good morning. ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟା, ଆମ ଚାରିପଟେ ଯାହା ଅଛି ସେ ବିଷୟଟା ଆମେ ଜାଣିବା। ବର୍ତ୍ତମାନ ଆମେ ଜାଣିବା ଯେ ଜୀବମଣ୍ଡଳର ମୁଖ୍ୟ ଉପାଦାନ, ଜୀବମଣ୍ଡଳର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ମାନେ ଆକ୍ଚୁଆଲି ଜୀବମଣ୍ଡଳ କେମିତି ଗଠିବ, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଆଉ ଜୀବମଣ୍ଡଳଟା ଗଠିବ। ହେଲେ ଏଥିରେ ଗୋଟେ ନୂଆ ପଦଟା ଆମେ ଶୁଣିଲୁ ଯେ ପରିସଂସ୍ଥା। ପରିସଂସ୍ଥା ମାନେ କ'ଣ ଯେ ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିବ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସଜୀବ ଏବଂ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିବ। ଯେକୌଣସି ସ୍ଥଳ ହେଉ, ଯେକୌଣସି ଅଞ୍ଚଳ ହେଉ, ଏଇଦର ଜଙ୍ଗଲ ହେଉ, ଏଇଦର ପାଣି ହେଉ, ମେରୁ ହେଉ, ମରୁ ହେଉ, ବୁଝିଲେ, ସେ ଜାଗାରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ଏଥିରେ ଆଉ ଗୋଟିଏ ନୂଆ ପଦଟା, ମାନେ ଏ ଡେଫିନେସନରେ ଗୋଟେ ଦୁଇଟା ପଦଟା ତୁମେ ଶୁଣିଛ, ସଜୀବ କ'ଣ, ନିର୍ଜୀବ କ'ଣ। ମାନେ ପରିସଂସ୍ଥା ତିଆରି ହେବା ପାଇଁ ସଜୀବ ବି ଦରକାର, ନିର୍ଜୀବ ବି ଦରକାର। ସଜୀବ ମାନେ କ'ଣ? ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ଏ ସବୁକୁ ମିଶି ସଜୀବ ବୋଲି କୁହାଯାଏ। ମାନେ ଗୋଟେ ପରିସଂସ୍ଥାରେ ସଜୀବ ବି ଥାଏ, that means ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ ଗୁଡ଼ିକ ବି ଥାଏ। ଆଟ୍ the same time ନିର୍ଜୀବ ଗୁଡ଼ିକ ବି ଥାଏ। ନିର୍ଜୀବ ମାନେ କ'ଣ? ମାଟି, ପାଣି, ପବନ, ଆଲୋକ, ଏସବୁ ନିର୍ଜୀବ। ଏସବୁ ମିଶି ଗୋଟିଏ ପରିସଂସ୍ଥା ତିଆରି ହେବ, ବୁଝିଲେ କି? ଯେକୌଣସି ଅଞ୍ଚଳରେ ସଜୀବ ଏବଂ ନିର୍ଜୀବ, ବୁଝିଲେ କି, ଯେକୌଣସି ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବକୁ ନେଇ ପରିସଂସ୍ଥା ବୋଲିକି କୁହାଯାଏ, ବୁଝିଲ? ସେଭଳି ଇଏ ପରିସଂସ୍ଥାକୁ ନେଇ ଜୀବମଣ୍ଡଳଟା ଗଠିବ। ସମସ୍ତ ଜୀବଙ୍କ ସମଷ୍ଟି ଏବଂ ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥକୁ ନେଇ ଜୈବମଣ୍ଡଳ ବୋଲି କୁହାଯାଏ। ଏ ସବୁ ମିଶିକି ଜୈବମଣ୍ଡଳ। ତାପରେ ପରିସଂସ୍ଥା, ସେ ପରିସଂସ୍ଥାରେ ସଜୀବ ବି ଥାଏ, ନିର୍ଜୀବ ବି ଥାଏ। ଆଉ ପରିସଂସ୍ଥା ବିଷୟଟା ଆଗେ ଆମେ ଆଗକୁ ଆମେ ଡିସ୍କସନ୍ କରିବା, କିଛି ଜାଣିବା। Okay, thank you.